ଯେତେବେଳେ ସାରା ରାଜ୍ୟରେ ଗୋଟେ ହାୱା ବୋହିଲା ଯେ ଓଡ଼ିଆ ଅସ୍ମିତାର କଥା ଆସୁଛି, କାହିଁକି ଆମେ ଓଡ଼ିଆ ନେତାଙ୍କୁ ବାଛିବାନି, ତାପରେ ହଠାତ୍ ସେ ଉଭେଇ ଗଲେ। ତେବେ ଯାହା ଚର୍ଚ୍ଚା ହେଉଛି, ଯେହେତୁ ଆପଣ ଦୀର୍ଘ ଦିନ ଧରି ରହିଥିଲେ, ବର୍ତ୍ତମାନ ଭି କେ ପାଣ୍ଡିଆନ ସବୁକିଛି ନିର୍ଣ୍ଣୟ ସେ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚୁନି, ଯେଉଁମାନେ ଆପଣଙ୍କ ଭଳି ଜନପ୍ରତିନିଧି ରହିଛନ୍ତି ସେମାନଙ୍କ କଥା ବି ଅଧାରୁ ରୋକି ଦିଆଯାଉଛି, ପହଞ୍ଚା ଯାଉନି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି। ପ୍ରତି ନିର୍ବାଚନରେ ଆମେ କୁହେ ଯେ ଆପଣ ନବୀନ ବାବୁଙ୍କ ମୁହଁକୁ ଚାହିଁ ଭୋଟ ଦିଅନ୍ତୁ। ଏବେ କୁହାହେଉଛି ଯେ ଆପଣ ପାର୍ଟି ସିମ୍ବଲକୁ ଚାହିଁକିରି ଭୋଟ ଦିଅନ୍ତୁ। କିନ୍ତୁ ନିର୍ବାଚନରେ ଲୋକମାନେ କେବଳ କ'ଣ ସିମ୍ବଲକୁ ଦେଖି ଭୋଟ ଦିଅନ୍ତି କି, ଲୋକମାନେ ବି ତାଙ୍କ ପ୍ରାର୍ଥୀକି ଦେଖନ୍ତି। ଆମେ ଯେକୌଣସି ପ୍ରାର୍ଥୀଙ୍କୁ ଠିଆ କରିଦେବାନି ଏବଂ କହିବା ଯେ ଆପଣ ତାଙ୍କୁ ଭୋଟ ଦିଅନ୍ତୁ, ତାଙ୍କର କ'ଣ ଆଣ୍ଟିସିଡେଣ୍ଟସ୍ ଅଛି, ସେ ଭଲ ଲୋକ କି ତାଙ୍କର କିଛି କ୍ରିମିନାଲ ରେକର୍ଡ଼ ଅଛି ବା ତାଙ୍କର ସମାଜ ପାଇଁ କିଛି ଅବଦାନ ଅଛି କି ନାହିଁ, ସବୁକୁ ବିଚାର କରି ଆମେ 5 ବର୍ଷ ପାଇଁ ଆମର ଯେଉଁମାନେ ଇଲେକ୍ଟୋରେଟ୍ ଅଛନ୍ତି ସେମାନେ ଭୋଟ ଦିଅନ୍ତି। କିନ୍ତୁ ଏବେ ଯେଉଁଭଳି ଭାବରେ କୁହାଯାଉଛି ଯେ ଆପଣ ଭୋଟ ସିମ୍ବଲକୁ ଚାହିଁ ଦେଇଦିଅନ୍ତୁ, ଲୋକମାନେ କ'ଣ ଏତେ ବୋକା ଯେ ସେମାନେ ସିମ୍ବଲକୁ ଚାହିଁ ଦେଇଦେବେ ଭୋଟ ଏବଂ ଲୋକଙ୍କୁ ଦେଖିବେ ନାହିଁ? ତେଣୁ ଏଇଠି ଉଠୁଛି ପଚିଶ ବର୍ଷ ଭିତରେ ବିଜେଡ଼ି ସବୁଠୁ ବେଶୀ ବ୍ୟାକ୍ଫୁଟ୍ ରହିଛି, ସେଇଥିପାଇଁ ଏଇଭଳି ଆମେ ଦେଖୁଛେ ଯେ ସିମ୍ବଲକୁ ଦେଖିଦିଅନ୍ତୁ, କ'ଣ ଆମେ କରିଛୁ ସେ ପ୍ରସଙ୍ଗ ବି ଉଠାଯାଉନି। ଏବଂ ପ୍ରଥମେ ଯେହେତୁ ଆମେ କହୁଥିଲେ ଭିକେ ପାଣ୍ଡିଆନଙ୍କ ଫଟୋ ରହିଥିଲା, ଯେମିତି ଓଡ଼ିଶା ସାରା ସ୍ୱର ଉଠିଲା, ସେ ବି ହଟିଗଲେ। ବିଜେଡ଼ି କଥା ଯଦି ଆମେ କହିବା, 25 ବର୍ଷ ଭିତରେ ସବୁଠୁ ଅଧିକ ଚାପରେ ଦେଖନ୍ତୁ, 25 ବର୍ଷ ପରେ ମଧ୍ୟ ଆମର ପ୍ରତି ଦଳର କିଛି ଆଣ୍ଟି ଇନକମ୍ବାନ୍ସି ଥାଏ। ପ୍ରତି ଦଳର ଆଗରୁ କୁହାଯାଉଥିଲା ଯେ ଆଣ୍ଟି ଇନକମ୍ବାନ୍ସି ବିଜେଡ଼ିର ବିପକ୍ଷରେ ଯାଏନି, ଇନକମ୍ବାନ୍ସିଟା ତା'ର ସପକ୍ଷରେ ଯାଉଥିଲା, ସିଟ୍ ବଢ଼ୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ ବିଜେଡ଼ି ବିପକ୍ଷରେ ଆଣ୍ଟି ଇନକମ୍ବାନ୍ସି ସବୁ ଜାଗାରେ ଅନୁଭୂତ ହେଉଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।